ପାବନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମଞ୍ଚାସୀନ ଅତିଥିବର୍ଗ ଏବଂ ମୋ ସମକ୍ଷରେ ସମାସୀନ ସଂଖ୍ୟାରେ ନଗଣ୍ୟ ହେଲେ ମଧ୍ୟ ଏ ମାଟିର ମଥାମଣି ଆପଣମାନେ ସମସ୍ତେ। ଯଥାର୍ଥରେ ଉତ୍କଳମଣି ଥିଲେ ଉତ୍କଳର ମଥାମଣି। ଉତ୍କଳୀୟ ଅସ୍ମିତାର ସେ ଥିଲେ ମୂର୍ତ୍ତ ପ୍ରତୀକ। କବିବର ରାଧାନାଥ ରାୟ ତାଙ୍କର ବହୁଶ୍ରୁତ ସର୍ବେସାଂ କବିତାରେ ଭାରତ ପଙ୍କଜ ଦଳମିବ ଉତ୍କଳ ବୋଲି ପ୍ରକାଶ କରିଥିବା ବେଳେ ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ସେ ଭାରତକୁ ଯଦି ଏକ ସରସୀ ଭାବରେ ତୁଳନା କରିଛନ୍ତି, ତେବେ ସେ ସରସୀରେ ପ୍ରସ୍ଫୁଟିତ କମଳ ହେଉଛି ଉତ୍କଳ ଏବଂ ନୀଳାଚଳ ହେଉଛି ତାର କେଶର ସଦୃଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ମାଟିର ସର୍ବଶ୍ରେଷ୍ଠ ପରିଚୟ। ସେଇଥିପାଇଁ ସମ୍ଭବତଃ ସିଏ ପ୍ରକାଶ କରିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏବେ କିନ୍ତୁ ନେତା ହେବା ଏକ ଲାଭଜନକ ଚାଷ ବୋଲି ଅନେକେ ମତ ପୋଷଣ କରୁଛନ୍ତି। ସ୍ୱାଧୀନତାର ଗଙ୍ଗୋତ୍ରୀକୁ ଏ ମାଟିକୁ ସିଏ ଆଣିବାରେ ଥିଲେ ଭଗୀରଥ ସଦୃଶ। 1920 ମସିହା ପର୍ଯ୍ୟନ୍ତ ଏ ଭୂଖଣ୍ଡ ସ୍ୱାଧୀନତା ଆନ୍ଦୋଳନର ଆଲୋକରେ ଆଲୋକିତ ହୋଇନଥିଲା। 1920 ମସିହାରେ କଲିକତା ଅଧିବେଶନରେ ଯୋଗଦେବା କାଳରେ ସେ ପ୍ରତ୍ୟକ୍ଷ କରିଥିଲେ, ସେ ମଞ୍ଚ ତାଙ୍କୁ ମନେ ହେଇଥିଲା ନନ୍ଦିଘୋଷ ରଥ ସଦୃଶ। ସେଠାରେ ଉପବେଶନ କରିଥିବା ମହାତ୍ମା ଗାନ୍ଧୀ ତାଙ୍କୁ ମନେ ହେଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ବାଳଗଙ୍ଗାଧର ତିଳକ ତାଙ୍କୁ ମନେ ହେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆନି ବେସାନ୍ତ ତାଙ୍କୁ ମନେ ହେଇଥିଲେ ମହାଦେବୀ ସୁଭଦ୍ରା ଭଳି ଏବଂ ସେଠାରେ ସମବେତ ଦେଶପ୍ରେମୀ ଜନତା ତାଙ୍କୁ ମନେ ହେଇଥିଲେ ରଥଯାତ୍ରାରେ ସମବେତ ଭକ୍ତବୃନ୍ଦ। ଏବଂ ସେଇଥିପାଇଁ ସେହି ବର୍ଷ ଡିସେମ୍ବର ମାସରେ ଚକ୍ରଧରପୁରଠାରେ ଆୟୋଜିତ ଉତ୍କଳ ସମ୍ମିଳନୀରେ ସେ ସ୍ୱତନ୍ତ୍ର ଉତ୍କଳ ଗଠନ ସହିତ ସ୍ୱାଧୀନତା ସଂଗ୍ରାମକୁ ଅଙ୍ଗୀଭୂତ କରିଥିଲେ ଉତ୍କଳ ସମ୍ମିଳନୀର କାର୍ଯ୍ୟସୂଚୀରେ। ଏବଂ ଏ ଭୂଖଣ୍ଡ ସ୍ୱାଧୀନତା ସଂଗ୍ରାମର ମହାସ୍ରୋତରେ ନିଜକୁ ସାମିଲ କରିଥିଲା। ଜନ୍ମର ଅବଧି ବଡ଼ କଥା ନୁହେଁ, ମଣିଷ କେତେ ଦିନ ବଞ୍ଚିଛି ତାହା ବଡ଼ କଥା ନୁହେଁ, କିନ୍ତୁ ମଣିଷ କିଭଳି ଭାବରେ ବଞ୍ଚିଛି, ନିଜର ଉପସ୍ଥିତିକୁ କିଭଳି ସୂଚେଇଛି, ତାହା ହିଁ ହେଉଛି ବଡ଼ କଥା। ସେଇଥିପାଇଁ ସିଏ କହିଥିଲେ, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳ ପ୍ରଖର ଶିଖା ଟେକି ହୁତାସନ ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣିକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲାଭ ତହିଁରେ ରହେ ଯେ ମହିରେ କୁହୁଡ଼ି ସହସ୍ର ବର୍ଷ। 50 ବର୍ଷର ଅବଧି ଥିଲା ତାଙ୍କର ଜୀବନ। ମୁଁ ଅନୁଭବ କରୁଛି, ଆମେ ଏଠି ଯେତେ ଜଣ ଉପସ୍ଥିତ ଅଛେ, ବୋଧହୁଏ ମଞ୍ଚାସୀନ ବିଜୟ ବାବୁ କି ପବିତ୍ରଙ୍କୁ ବାଦ ଦେଲେ ଅନ୍ୟ ଆମେ ସମସ୍ତେ 50ରୁ ଉର୍ଦ୍ଧ୍ୱ। କିନ୍ତୁ ତାଙ୍କ ତୁଳନାରେ ଆମର ସ୍ଥିତି ବାମନ ତୁଲ୍ୟ। ମଣିଷ ତାର ଜନ୍ମର ଅବଧିରେ, ଆୟୁଷର ଅବଧିରେ ବଞ୍ଚେ ନାହିଁ, ତାର କର୍ମରେ ବଞ୍ଚେ। ସେଇଥିପାଇଁ ସିଏ କହିଥିଲେ, କର୍ମେ ଯିଏ ଜର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଚରଣ ଏବଂ ଉଚ୍ଚାରଣ ଭିତରେ ବଢ଼ି ଚାଲିଥିବା ନିଃସୀମ ଦୂରତା ଆମକୁ କ୍ରମଶଃ ବୋନସାଇରେ ପରିଣତ କରିଦେଇଛି। ଆଜିର ଏହି ପାବନ ଅବକାଶରେ ଉତ୍କଳମଣିଙ୍କର ସ୍ମୃତି, ଉତ୍କଳମଣିଙ୍କର କର୍ମଚେତନା ଆମକୁ ଯଦି ପ୍ରରୋଚିତ କରିବ, ତେବେ ନିଶ୍ଚିତ ଭାବରେ ଆମେ ଦେଶ ଦଶର ଉନ୍ନତି କରିପାରିବା। ପରିଶେଷରେ ସଂଖ୍ୟାରେ ସୀମିତ ହେଲେ ମଧ୍ୟ ଅପ୍ରମିତ ଧୈର୍ଯ୍ୟ ଏବଂ ଶ୍ରଦ୍ଧାକୁ ପାଥେୟ କରି ଆପଣମାନେ ଉପସ୍ଥିତ ହୋଇଥିବାରୁ ମୁଁ ପୁନରାୟ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ମୋର ବାଣୀକି ବିରାମ ଦେଉଛି।